କିଣିବାକୁ ଯୋଜନା ରଖୁଛନ୍ତି କି ଏଣିକି ଦେବାକୁ ପଡ଼ିବ ଅଧିକ ଟଙ୍କା। ପଲ୍ୟୁସନ ଟ୍ୟାକ୍ସ ବାବଦକୁ ଆପଣଙ୍କୁ ଅଧିକ 10% ଦେବାକୁ ହେବ। ଅଳ୍ପ ଖର୍ଚ୍ଚରେ ଯଦି ଆପଣ ଡିଜେଲ କାର୍ କିଣିବାକୁ ଯୋଜନା ରଖୁଥିବେ ତେବେ ଏହି ଖବର ଆପଣ ଜାଣିନେବା ନିହାତି ଜରୁରୀ। କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ଏନେଇ ଏକ ପ୍ରସ୍ତାବ ଦେଇଛନ୍ତି। ନୀତିନ କହିଛନ୍ତି ଏଣିକି ଭାରତରେ ଡିଜେଲ କାର୍ କିଣିବା ଉପରେ ଅତିରିକ୍ତ 10% ସେବା କର ବା ଜିଏସ୍ଟି ଲାଗୁ କରାଯିବ। ଡିଜେଲ ଯାନଗୁଡ଼ିକ ଦ୍ୱାରା ପରିବେଶ ପ୍ରଦୂଷଣ ହେଉଛି। ନୀତିନ ଗଡ଼କରୀ ଆହୁରି କହିଛନ୍ତି ଯେ 2014ରୁ ଡିଜେଲ କାର ଉତ୍ପାଦନରେ ହ୍ରାସ ଘଟିଛି। ପୂର୍ବରୁ ମୋଟ ଉତ୍ପାଦନର 52% ଅଂଶ ଗ୍ରହଣ କରାଯାଉଥିଲା, ହେଲେ ଏବେ ଏହା ହ୍ରାସ ପାଇଁ 18%ରେ ପହଞ୍ଚିଛି। ବର୍ତ୍ତମାନ ସମୟରେ ନୂତନ ଡିଜେଲ କାର ତିଆରି କରିବା ଠିକ ନୁହେଁ। ଡିଜେଲ ଗାଡ଼ିଗୁଡ଼ିକ ପାଇଁ ପ୍ରଦୂଷଣ ବଢ଼ୁଛି, ତେଣୁ ବ୍ୟବହାରକାରୀମାନଙ୍କୁ ନିରୁତ୍ସାହିତ କରିବା ପାଇଁ ଡିଜେଲ ଯାନ ଉପରେ 10% ଅଧିକ ଟିକସ ଲାଗୁ କରିବା ନେଇ ପ୍ରସ୍ତାବ ଦେବାକୁ ଅର୍ଥମନ୍ତ୍ରୀଙ୍କ ସହ ଯୋଗାଯୋଗ କରିବେ ବୋଲି ଉଲ୍ଲେଖ କରିଛନ୍ତି ନୀତିନ ଗଡ଼କରୀ।